Hello, welcome to Debu sir's class again. ଆଜି ଆମେ ଏ ବର୍ଷ ପଢ଼ି ନବମରେ ପଢ଼ିଥିବା ପଠାଣି ସାମନ୍ତର ଗୋଟିଏ ଗଣିତ, ସ୍ପେଶାଲ ଗଣିତ ସମାଧାନ କରିବା। ଦେଖିବା, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ମିଟର, ଏହାର ପରିସୀମାର ସର୍ବନିମ୍ନ ମୂଲ୍ୟ କେତେ ହେବ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନ ବୁଝିପାରିଲେ କେହି କରିପାରିବେନି। ଏଇଟା ଆମକୁ ବୁଝିବାକୁ ପଡ଼ିବ, ସର୍ବନିମ୍ନ କେତେବେଳେ ହୁଏ। ଆମେ ଦେଖିଲେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 6, ପ୍ରସ୍ଥ 1, କ୍ଷେତ୍ରଫଳ କେତେ ହେଲା? 6, 6 କି 6। ପୁଣି ଦେଖିଲେ ସେମ୍ କ୍ଷେତ୍ରଫଳ ନେଲେ 2 ଆଉ 3, 3 ଆଉ 2, 3 ମାନେ 6, କ୍ଷେତ୍ରଫଳ ସମାନ। ପରିସୀମା କ'ଣ ଅଛି? ଦୈର୍ଘ୍ୟ ପ୍ରସ୍ଥର ପାର୍ଥକ୍ୟ ଅଧିକ ହେଲେ ପରିସୀମା 14 ଅଧିକ ହେଉଛି, ପାର୍ଥକ୍ୟ କମିଗଲେ ପରିସୀମା ଆମର କମ୍ ହେଉଛି। ତେଣୁ ସର୍ବନିମ୍ନ ପାଇବାକୁ ହେଲେ ଆମର ବର୍ଗଚିତ୍ର ଆବଶ୍ୟକ ହେବ। ତେଣୁ ଆମେ କ'ଣ କରିବା? ଆମେ ଦେଖିବା ଗୋଟେ ବର୍ଗଚିତ୍ରକୁ ଆୟତଚିତ୍ର କୁହାଯାଇପାରିବ କି ନାହିଁ। ଆୟତଚିତ୍ରର ସଂଜ୍ଞା ହେଲା ଦୁଇ ବିପରୀତ ବାହୁ ସମାନ୍ତର ଏବଂ ସମାନ ଦୁଇ ଯୋଡ଼ା ହେଲା। ବର୍ଗଚିତ୍ର ବି ସେୟା, ଏବଂ 90 ଡିଗ୍ରୀ। ବର୍ଗଚିତ୍ର ବି ସେୟା, ଦୁଇ ବିପରୀତ ବାହୁ ସମାନ୍ତର। ଏଠି ହେଲା ଅଲଗା ଅଲଗା, ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା। ଏଠି ହେଲା ଆମର ଦୈର୍ଘ୍ୟ ପ୍ରସ୍ଥ ସମାନ ଆଉ 90 ଡିଗ୍ରୀ। ତାହେଲେ ବିପରୀତ ବାହୁ ସମାନ, ଏଠି ସବୁ ବାହୁ ସମାନ। ତାହେଲେ ଆମେ ବର୍ଗଚିତ୍ରକୁ ଏକ ଆୟତଚିତ୍ର କହିପାରିବା, କାହିଁକିନା ଇଏ 90 ଡିଗ୍ରୀ, ବିପରୀତ ବାହୁ ଆମର ସମାନ୍ତର ସମାନ। ଏଠି କେବଳ ସ୍ପେଶାଲ ହେଉଛି ପ୍ରତ୍ୟେକ ବାହୁ ସମାନ। ତେଣୁ ସେଇ ଆୟତଚିତ୍ରର ଅନ୍ତର୍ଗତ ହେଲା ବର୍ଗଚିତ୍ର। ତେଣୁ ଏଠାରେ ଆମକୁ ବର୍ଗଚିତ୍ରର ରୁଲ୍ ବ୍ୟବହାର କରିବାକୁ ପଡ଼ିବ। କ'ଣ କରିବା? ଏହାର ପରିସୀମାର ସର୍ବନିମ୍ନ ମୂଲ୍ୟ ପାଇବାକୁ ହେଲେ ଆୟତକ୍ଷେତ୍ରକୁ ବର୍ଗକ୍ଷେତ୍ର ଧରିବାକୁ ପଡ଼ିହେବ। ତେଣୁ ଆମେ କ'ଣ କରିବା? ସିଧା ବର୍ଗମୂଳ କାଟିଦେବା। 48ର କ୍ଷେତ୍ରଫଳର କେତେ ହେଲା ବର୍ଗମୂଳ? ଏତିକି। ତାହେଲେ ହେଲା 16 ହେଲେ 4√3। ଇଏ ହେଇଗଲା ବାହୁ ହେଇଗଲା, ତା ପରିସୀମା ହେବ ଗୁଣନ 4, 16√3। ଅପସନ୍ରେ ଅଛି 16√3। ଏଇଟା ବି, ବିଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏତିକି ମୁଣ୍ଡ ନ ଖେଳିଲେ କେହି ଏହାକୁ ସମାଧାନ କରିପାରିବେନି। Okay, bye.